ଚନ୍ଦ୍ରାୟନ୍ ଟୁ ଜହ୍ନରେ ଲ୍ୟାଣ୍ଡ କରିବ ଆଉ କିଛି ଦିନ ବାକି ରହିଲା। ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ଆମ କଥା ଉପରେ ବିଶ୍ୱାସ ନାହିଁ ବା ଆପଣ ଭାବୁଛନ୍ତି ମୁଁ କ'ଣ କହିଚାଲିଛି, ତେବେ ଦୟାକରି ଏହି ଭିଡ଼ିଓକୁ ଆଗକୁ ଦେଖନ୍ତୁ ନାହିଁ, କାରଣ ସମସ୍ତ କଥା ହୋଇଥାଇପାରେ ବୋଲି ମୁଁ ଏଠାରେ କହୁଛି। ଆପଣ ଜାଣି ରଖିବା ଉଚିତ, ଏହିସବୁ କଥା ମୁଁ ଏମିତି କହୁନାହିଁ, ଏସବୁର ଏକ ଥିଓରି ରହିଛି। ଏହି ଥିଓରିର ନାଁ ହେଲା ହେଲୋମୁନ୍, ଏବଂ ଏହି ଥିଓରିକୁ ବିଶ୍ୱାସ କରିବା ପଛରେ ଅନେକ କାରଣ ମଧ୍ୟ ରହିଛି। ଆଜ୍ଞା, ହଁ, ଚନ୍ଦ୍ରକୁ ନେଇ କିଛି ଏଭଳି ବୈଜ୍ଞାନିକ ତଥ୍ୟ ମିଳିଛି ଯାହା ଇସାରା କରୁଛି ଚନ୍ଦ୍ର କୃତ୍ରିମ ହୋଇଥାଇପାରେ। ସେଠାରେ ମଣିଷଠାରୁ ଉନ୍ନତ ଜାତି ଥାଇପାରନ୍ତି ଯେଉଁମାନେ ମଣିଷକୁ ସୃଷ୍ଟି କରିଛନ୍ତି। ଆପଣ ଜାଣନ୍ତି, ସ୍ପେସ୍ ସିପ୍, ସ୍ପେସ୍ ଷ୍ଟେସନ୍, ସ୍ପେସ୍ ସାଟେଲାଇଟ୍ ଆମ ଉପରେ କେଜାଣି କେବେଠାରୁ ନଜର ରଖିଛନ୍ତି। ନାସା ଆପୋଲୋ ମିଶନର ଶେଷ ଚରଣରେ ଏକ ପ୍ରୟାସ କରିଥିଲେ, ଯେଉଁଥିରେ ସେମାନେ ଜାଣିଶୁଣି ଜହ୍ନ ଉପରେ ଏକ ସଟଲକୁ ଛାଡ଼ିଥିଲେ ଏବଂ କିଛି ହଲଚଲ ଦେଖିବା ପାଇଁ। କିନ୍ତୁ ଯେମିତି ସେହି ସଟଲ ଚନ୍ଦ୍ରରେ ପଡ଼ିଲା, ସେଥିରୁ ଖୁବ୍ ଜୋରରେ ଘଣ୍ଟି ଶବ୍ଦ ଶୁଭିଲା, ଯାହା ଏକ ଘଣ୍ଟା ପର୍ଯ୍ୟନ୍ତ ବାଜୁଥିଲା। ଏହା ବୈଜ୍ଞାନିକମାନଙ୍କୁ ଚକିତ କଲା ଯେ ଚାନ୍ଦ ଧାତୁରେ ବନିଛି ନା ତା ଭିତର ଫମ୍ପା ଅଛି, କାରଣ କୌଣସି ଉପଗ୍ରହ ଫମ୍ପା ହୋଇପାରେ ନା। ଏହାପରେ ଯେବେ ଜହ୍ନରୁ ଅଣାଯାଇଥିବା ପଥରର ଯାଞ୍ଚ କରାଗଲା, ତାହା ପାଟିନିୟମ୍, ୟୁରେଗମ୍ 236 ଓ ମେକ୍ସିନିୟମ୍ 237 ଭଳି ଏଲିମେଣ୍ଟ ମିଳିଲା, ଯାହାକି ଅତି ଶକ୍ତ ଧାତୁ ଅଟେ, ଯାହାର ବ୍ୟବହାର ସ୍ପେସ୍ ସିପ୍ର ବାହାର ପାର୍ଶ୍ୱ ତିଆରି କରିବାରେ କାମ ଆସେ, ଯାହା ସ୍ୱତଃ ଅଧିକ ତାପମାତ୍ରାକୁ ସହ୍ୟ କରିପାରେ। ପୃଥିବୀର ଡେନ୍ସିଟି 5.5 ଗ୍ରାମ/cm, ଚନ୍ଦ୍ରର ଡେନ୍ସିଟି 3.3 ଗ୍ରାମ/cm। ଚନ୍ଦ୍ରର ଆକାର ପୃଥିବୀ ତୁଳନାରେ କମ୍ ଓ ଓଜନ ମଧ୍ୟ, ଯେଉଁଥିରୁ ଅନୁମାନ ଲଗାଯାଇପାରିବ ଚନ୍ଦ୍ରର ଭିତର ଭାଗ ଫମ୍ପା ଥାଇପାରେ ଓ ଭିତରେ ଅତ୍ୟଧିକ ତାତି ବି ହୋଇଥାଇପାରେ। ତେଣୁ ଅନୁମାନ କରାଯାଉଛି, ଯେହେତୁ ଚନ୍ଦ୍ରର ଉପର ଭାଗ ଭାରି ଧାତୁରେ ତିଆରି ମଜବୁତ ଅଛି, ତେଣୁ ଏହା କୌଣସି ଅନ୍ତରୀକ୍ଷ ଯାନର ଉପର କଭର ହୋଇଥାଇପାରେ। ପୁଣି କୁହାଯାଉଛି, ଯେହେତୁ ତାର ଆକାର ଅଲଗା ଅଲଗା ଦେଖାଯାଇଥାଏ, ତା ଭିତରେ କିଛି ଇଞ୍ଜିନ୍ ବା ମେସିନ୍ ବି ଲାଗିଥାଇପାରେ। ଆଉ ଯଦି ଇଞ୍ଜିନ୍ ଅଛି, ତାହା ନ୍ୟୁକ୍ଲିୟର୍ ଇଞ୍ଜିନ୍ ହୋଇଥାଇପାରେ ବୋଲି କୁହାଯାଉଛି, କାରଣ ଚନ୍ଦ୍ର ଉପରୁ ମିଳିଥିବା ୟୁରେଗିୟମ୍ 236 ଓ ନେଥୁନିୟମ୍ ADFT ନ୍ୟୁକ୍ଲିୟର୍ର ଗୁଣ୍ଡ ଅଟେ, ଯାହା କୌଣସି ନ୍ୟୁକ୍ଲିୟର୍ରୁ ହିଁ ଜନ୍ମ ହୋଇଥାଏ। ଏଠି ଚନ୍ଦ୍ରକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଚନ୍ଦ୍ରର ଗୋଟିଏ ପଟ କେହି ବି ଦେଖିନାହାନ୍ତି, ଏଥିପାଇଁ ଦେଖାଯାଉନି, କାରଣ ଚନ୍ଦ୍ରର ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଉଛି, ଯାହାକୁ ଆମେ ଦେଖୁଛେ। ଚନ୍ଦ୍ରର ଅନ୍ୟପଟେ କ'ଣ କ'ଣ ଅଛି ଆମେ କେବେ ଦେଖିନେ, ତଥାପି ଆପୋଲୋ ମିଶନ ଚନ୍ଦ୍ରର ପରିକ୍ରମା କରି କିଛି ଆଲୋକ ଦେଖିଛନ୍ତି, ଯାହା କ୍ୟାମେରାରେ କଏଦ ବି ହୋଇଛି। କେବଳ ସେତିକି ନୁହେଁ, ଆହୁରି ବହୁତ କିଛି ଦେଖିବାକୁ ମିଳିଛି। ହେଲେ ଆମକୁ ଚନ୍ଦ୍ରର ଉତ୍ପତ୍ତି ବିଷୟରେ ଏହା ହିଁ ଜଣାଅଛି ଯେ ଯେବେ ସୌରମଣ୍ଡଳ ତିଆରି ହେଉଥିଲା, ଚନ୍ଦ୍ର ପୃଥିବୀ ଉତ୍ପତ୍ତି ସମୟରେ ସୃଷ୍ଟି ହୋଇଥିଲା ଏବଂ ପରେ ପୃଥିବୀର ଉପଗ୍ରହ ବନିଗଲା। ଦ୍ୱିତୀୟ କଥା, ଆମେ ଜାଣିଛେ ଯେ ଚନ୍ଦ୍ର ପୃଥିବୀର ହିଁ ଅଂଶ ଥିଲା, ଯାହା ଖଗୋଳିକ କାରଣରୁ ଭାଙ୍ଗିଗଲା ଏବଂ ପୃଥିବୀର ଉପଗ୍ରହ ବନିଗଲା। କିନ୍ତୁ ବୈଜ୍ଞାନିକଙ୍କ ଖୋଜ କହୁଛି ଚନ୍ଦ୍ର ପୃଥିବୀଠାରୁ 800 କୋଟି ବର୍ଷ ପୁରୁଣା। ଏହା ପୃଥିବୀର ଅଂଶ ନୁହେଁ, କାରଣ ଯାହା ସେଠାରେ ମିଳେ ତାହା ପୃଥିବୀରେ ମିଳେ ନାହିଁ। ଏହା ମଧ୍ୟ ଶୁଣିବାକୁ ମିଳେ ନ୍ୟୁକ୍ଲିୟର୍ ଏନର୍ଜି ଦ୍ୱାରା ଏହା ପୃଥିବୀର ନିକଟତର ହୋଇପାରିଛି। ତେବେ ଯଦି ଚନ୍ଦ୍ରରେ ଏଲିଏନ୍ ଅଛନ୍ତି, ତେବେ ଚନ୍ଦ୍ରାୟନ୍ 2 ତାର ଫଟୋ ଉଠାଇବା ସହ ସଠିକ୍ ସୂଚନା ଦେବ। ଏବେ କେବଳ ଅପେକ୍ଷା, ଚନ୍ଦ୍ରାୟନ୍ 2 ଠିକ୍ଠାକ୍ ଚନ୍ଦ୍ରରେ ଲ୍ୟାଣ୍ଡ କରୁ ଏବଂ ଚନ୍ଦ୍ର ବିଷୟରେ ଆମକୁ ଅନେକ ତଥ୍ୟ ପ୍ରଦାନ କରୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଗକୁ ଏଭଳି ଅନେକ ଭିଡ଼ିଓ ଆସିବ, ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ସହ।